ମା' ଓ ବାପାଙ୍କ ହୃଦୟ ପିଲାମାନଙ୍କ ପ୍ରତି କିଭଳି ହୋଇଥାଏ, ଆସ ଏହି ଭିଡ଼ିଓରେ ଜାଣିବା। କେତେଜଣ ନିଜ ମା' ଓ ବାପାଙ୍କୁ ଭଲ ପାଉଛ? କମେଣ୍ଟରେ ଲେଖନ୍ତୁ ଲଭ୍ ୟୁ ମା' ବାପା। ଆଜିର 20ଟି ଅନୁଚିନ୍ତା। ଭାଇ ଓ ଭଉଣୀମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମା' ଓ ବାପାଙ୍କୁ ଭଲ ପାଉଥିଲେ ଆଖିରୁ ଲୁହ ବୋହି ପଡ଼ିବ। ନମ୍ବର 1. ନିଜେ ଭୋକେ ରହି ଆମକୁ ଖୁଆଏ। ଜାଣିଛ କି ତା'ର ନାଁ? ମା'। ସିଏ ଆମ ମା'। ନମ୍ବର 2. ଯିଏ ନିଜର ଦୁଃଖକୁ ଲୁଚେଇ ନିଜ ସନ୍ତାନର ସବୁ ଇଚ୍ଛାକୁ ପୂରଣ କରନ୍ତି, ସେ ହେଉଛନ୍ତି ବାପା। ନମ୍ବର 3. ଦୁନିଆରେ ମା'ର ପ୍ରେମଠାରୁ ବଡ଼ କିଛି ନାହିଁ। ନମ୍ବର 4. ଭାଗ୍ୟବାନ ଅଟନ୍ତି ସେହିମାନେ ଯେଉଁମାନଙ୍କ ମୁଣ୍ଡ ଉପରେ ବାପାଙ୍କର ହାତ ଥାଏ। ନମ୍ବର 5. ମା'ର ଆଶୀର୍ବାଦ ସମୟ ତ କ'ଣ, ଭାଗ୍ୟ ବି ବଦଳାଇ ଦିଏ। ନମ୍ବର 6. ଭାଗ୍ୟବାନ ଅଟନ୍ତି ସେହିମାନେ ଯେଉଁମାନଙ୍କର ମୁଣ୍ଡ ଉପରେ ବାପାଙ୍କର ହାତ ଥାଏ। ନମ୍ବର 7. ଭଗବାନ ସବୁବେଳେ ରହିପାରିବେ ନାହିଁ, ତେଣୁ ସେ ମା' ସୃଷ୍ଟି କଲେ। ନମ୍ବର 8. ଯିଏ ମୋତେ କାନ୍ଧରେ ବୁଲେଇ ଦୁନିଆ ଦେଖାଇଥାଏ, ସେ ବାପା। ନମ୍ବର 9. ମୁଁ ଭୁଲ କଲେ ଯିଏ କ୍ଷମା ଦେଇଥାଏ। ଭୁଲ ବାଟରେ ଗଲେ ଯିଏ ରାସ୍ତା ଦେଖାଇଥାଏ। ମୋ ଦୁଃଖ ସୁଖରେ ଯିଏ ସାଥିରେ ଥାଏ, ସେ ଆଉ କେହି ନୁହେଁ, ସେ ମୋ ମା'। ନମ୍ବର 10. ଏହି ଦୁନିଆରେ ବିନା ସ୍ୱାର୍ଥରେ କେବଳ ପିତାମାତା ହିଁ ଭଲ ପାଇପାରିବେ। ନମ୍ବର 11. ଭଗବାନଙ୍କ ସବୁଠାରୁ ମୂଲ୍ୟବାନ ଉପହାର ମା' ବାପା। ନମ୍ବର 12. ମୁଁ ଅନ୍ୟ କୌଣସି ସ୍ୱର୍ଗ ବିଷୟରେ ଜାଣି ନାହିଁ, କାରଣ ମୁଁ ମୋ ମା'ର ପାଦତଳେ ମୋର ସ୍ୱର୍ଗ ବୋଲି ଜାଣେ। ନମ୍ବର 13. ମା' ଜଣେ ଭଲ ଭଉଣୀ ଓ ଭଲ ସାଙ୍ଗ ମଧ୍ୟ। ମା' ସମସ୍ତଙ୍କର ଜାଗା ନେଇ ପାରିବେ, କିନ୍ତୁ ମା'ର ଜାଗା କେହି ନେଇପାରିବେ ନାହିଁ। ନମ୍ବର 14. ମା' ଠାରୁ କୌଣସି ଛୋଟ ଶବ୍ଦ ନାହିଁ କି ମା' ଠାରୁ କିଛି ବଡ଼ ଅର୍ଥ ବି ନାହିଁ। ନମ୍ବର 15. ଏହି ଦୁନିଆରେ ବିନା ସ୍ୱାର୍ଥରେ ଯଦି କିଏ ଭଲ ପାଉଛି, ତାହେଲେ କେବଳ ଜଣେ ହିଁ, ସେ ମା'। ନମ୍ବର 16. ମା' ବୋଲି ଏଇ ଗୋଟିଏ ଅକ୍ଷର ଦୁନିଆରେ ସବୁଠାରୁ ମଧୁର। ପଣତକାନିରେ ଘୋଡ଼ାଇ ଦେଲେ ଛୋଟ ଲାଗେ ଏଇ ସଂସାର। ନମ୍ବର 17. ମନ ଯାହାର ମମତାର ସାତସାଗର, ଝରୁଥାଉ ଟୋପା ଟୋପା ଅମୃତ ଝର। ଯାହା ପାଦେ ମଥା ପାତେ ଏହି ସାରା ଦୁନିଆ, ସେ ହେଉଛି ମା'। ନମ୍ବର 18. ଦୁନିଆରେ ସମସ୍ତେ ଧୋକା ଦେବେ, ହେଲେ ମା' ଓ ବାପା କେବେ ବି ଧୋକା ଦେବେ ନାହିଁ। ନମ୍ବର 19. ସନ୍ତାନର ଖୁସି ପାଇଁ ସବୁ ଦୁଃଖ କଷ୍ଟ ଭୁଲି ମଣିଷ କରିଥାନ୍ତି, ହେଲେ ଆଜିର ମଣିଷ ଚାକିରି ଖଣ୍ଡେ ପାଇଲେ ସେ ନିଜ ବାପା ମା'କୁ ଭୁଲି ଯାଉଛି। ନମ୍ବର 20. ସେ ଭଗବାନ ମୋତେ ବାସ୍ ଏତିକି ଯୋଗ୍ୟ ବନାଇବ, ଯେମିତି ମୋ ବାପା ମା' ମୋତେ ଖୁସିରେ ରଖିଛନ୍ତି, ମୁଁ ବି ସେମାନଙ୍କୁ ଖୁସିରେ ରଖିବି। ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଭାଇ ଓ ଭଉଣୀମାନେ ନିଜ ବାପା ମା'ଙ୍କୁ କେବେ ଅନାଦର କରନ୍ତୁ ନାହିଁ। ଜୀବନରେ ବହୁତ କଷ୍ଟ ପାଇବେ। ପ୍ଲିଜ୍ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍।